ଅପ୍ଟିଟେମ୍ ଫ୍ୟାସିଲିଟି ହେଉଛି ଯେଉଁଟାକି ଆପଣଙ୍କର ହିପ୍ଟାକୁ ୟୁଟେନ୍ସିଲ୍ର ଚାରିପଟେ ଏଟାକୁ ସ୍ପ୍ରେଡ଼୍ କରିହେବ। ଆପଣ ଜାଣିଥିବେ ଆମେ ଯେତେବେଳେ ଗ୍ୟାସ୍ ଲଗାଉଛେ ହିଟ୍ଟା କ'ଣ ହେଉଛି, ତଳେ ବେସ୍ ଯେତିକି ଫ୍ଲେମ୍ ରହୁଛି ସେତିକି ହିଁ ଆପଣଙ୍କର ହିଟ୍ଟା ହୁଏ, କିନ୍ତୁ ଏ ଯେଉଁ ଅପ୍ଟିଟେମ୍ ଫ୍ୟାସିଲିଟି ଅଛି ଆପଣଙ୍କର ୟୁଟେନ୍ସିଲ୍ର ଟପ୍ଟୁ ଧରିକି ବଟମ୍ ଚାରିପଟେ ହିଁ ହିଟ୍ଟାକୁ କଣ୍ଡକ୍ଟ କରିବ। ଆଉ ଭାଇଟାଲ୍ ଲକ୍ ହେଉଛି, ଭାଇଟାଲ୍ ଲକ୍ ଯେଉଁଟା ଆମେ ଯାହା ବି ଆମେ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରୁଛେ, ଆମେ ଭେଜିଟେବଲ୍ସ ହେଇଗଲା, ଚିକେନ୍ ହେଇଗଲା, ଆମର ମସଲା ହେଇଗଲା, ତ ତା'ଦେହରେ ଯାହା ଭିଟାମିନ୍ସ ମିନେରାଲ୍ସ ଆଉ ନ୍ୟାଚୁରାଲ୍ ଅଏଲ୍ ରହୁଛି ସେଇଟାକୁ ସେ ମେଣ୍ଟେନ୍ ରଖିବ ଭାଇଟାଲ୍ ଲକ୍ ଦ୍ୱାରା। ଚାଲନ୍ତୁ ଷ୍ଟାର୍ଟ କରିବା ଯେ ଚିକେନ୍ ରେସିପି। ଆପଣ ଦେଖିପାରୁଥିବେ ସେଠି କୌଣସି ବି ଆମେ ଅଏଲ୍ ଦେଇନୁ ୟୁଟେନ୍ସିଲ୍ରେ। ଆଉ ଏ ୟୁଟେନ୍ସିଲ୍ର ଫ୍ୟାସିଲିଟି ଯେଉଁ ଅପ୍ଟିଟାଇମ୍ ଫ୍ୟାସିଲିଟି ଅଛି ଯେଉଁଥିରେ କି ଆପଣ ଲୋରୁ ମିଡ଼ିୟମ୍ ହିଟ୍ରେ ୟା ମିଡ଼ିୟମ୍ ଲୋ ହିଟ୍ରେ ଆପଣ ଆପଣଙ୍କର ରୋଷେଇ କରିଦେଇପାରିବେ, ଯେଉଁଥିରେ ଆପଣଙ୍କର ଗ୍ୟାସ୍ର ବି ବଚତ ହେବ। ଆପଣ ଦେଖିପାରୁଥିବେ କି ପିନା ତେଲରେ ଏଥିରେ ଗୋଟା ମସଲା ପକାଇଛି, ତାପରେ ମୁଁ ଏଥିରେ ପିଆଜ ପକାଉଛି। ଆପଣ ଦେଖିପାରୁଥିବେ ମୁଁ କୌଣସି ତେଲ ୟୁଜ୍ କରିନି, ବିନା ତେଲରେ ମୁଁ ପିଆଜଟାକୁ ଫ୍ରାଏ କରିବି। ଟିକେ ଫ୍ରାଏ ହୋଇଗଲା ପରେ ଆପଣ ଏଥିରେ ଅଳ୍ପ ୱାଟର୍ ଦେଇକି ଲିଡ଼୍ଟାକୁ ଦେଇଦେବେ। ଲିଡ଼୍ଟା ମୁଁ ଦେଇଦେବି, ଆମେ ଟିକେ ସମୟ ଛାଡ଼ିଦେବା ଯେଉଁଥିରେ ପିଆଜଟା ଫ୍ରାଏ ହେଇଯାଇଥିବ। ଏବେ ଚାଲନ୍ତୁ ଲିଡ଼୍ଟାକୁ ଖୋଲିବା, ଦେଖିବା ପିଆଜ ହେଇ ଆସିଥିବ। ଆପଣ ଦେଖିପାରୁଥିବେ ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି ପିଆଜ। ଏହାପରେ ଆମେ ଆମର ଦେଖନ୍ତୁ କାରାମେଲାଇଜ୍ ହେଇକି କେମିତି, ଯେମିତି ଆମେ ପିଆଜଟା ତେଲରେ ଭାଜିଲେ କାରାମେଲାଇଜ୍ ହେଇକି ତେଲଟା ବାହାରେ, ଦେଖନ୍ତୁ ବିନା ତେଲରେ କାରାମେଲାଇଜ୍ ହେଇକି ତେଲଟା ପିଆଜର ବାହାରିଲାଣି। ଏହାପରେ ଆମେ ଆମେ ଚିକେନ୍ଟାକୁ ଦେଇପାରିବା। ଚିକେନ୍ ଆପଣ ଦେଖନ୍ତୁ, ଚିକେନ୍କୁ ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି, ଏଥିରେ ଚିକେନ୍ ଦେହରେ ଦହି, ଅଦା ରସୁଣ ପେଷ୍ଟ, ଗରମ ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ, ହାଲକା ଲୁଣ ଦେଇକି ମୁଁ ମ୍ୟାରିନେଟ୍ କରିକି ଅଧଘଣ୍ଟାରୁ 45 ମିନିଟ୍ ଫ୍ରିଜ୍ରେ ରଖିଦେଇଥିଲି। ଡାଇରେକ୍ଟ ଆମର ପିଆଜ ଉପରେ ଏଇଟାକୁ ଆମେ ଦେଇକି ରୋଷେଇ କରିଦେଇପାରିବା। ଚିକେନ୍କୁ ଆମେ ପକାଇ ଦେଇଛେ, ପକାଇକି ଘାଣ୍ଟିକି ଏବେ ଲିଡ଼୍ଟା ଦେଇଦେବା 5 ରୁ 8 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ପୁଣି ଖୋଲିକି ଚେକ୍ କରିବା। ଏବେ ମୁଁ ଲିଡ଼୍ଟାକୁ ଖୋଲିଛି, ପ୍ଲସ୍ ମୁଁ ଗ୍ୟାସ୍ଟାକୁ ବି ଲୋ କରିଦେଉଛି। ଦେଖନ୍ତୁ ଏବେ ଫୁଟିବା ଷ୍ଟାର୍ଟ ହେଲାଣି, ମୁଁ ଟିକେ ତାକୁ ହାଲକା ଘାଣ୍ଟି ଦେଇକି ଆମେ ପୁଣି ଲିଡ଼୍ଟାକୁ ଦେଇଦେବା ମାଂସଟା ସିଝିବା ପର୍ଯ୍ୟନ୍ତ। ଆପଣ ଦେଖିପାରିବେ ଯେତେବେଳେ ରେସିପିଟା ଶେଷ ହୋଇଯିବ ୟାର ଯେଉଁ ନ୍ୟାଚୁରାଲ୍ ଅଏଲ୍ଟା ଉପରେ ଭାସିବା ଷ୍ଟାର୍ଟ ହେବ। ନମସ୍କାର ଦୋସ୍ତ, ମୁଁ ଅମିତ କୁମାର ବେହେରା ଜଟଣୀରୁ କହୁଥିଲି। ଆଜି ମୁଁ ପ୍ରିପେୟାର କରିବାକୁ ଯାଉଛି ଚିକେନ୍ ରେସିପି, ଯେଉଁଟାକି ୱିଦାଉଟ୍ ଅଏଲ୍ରେ। ଆପଣ ଶୁଣିବେ ଆଶ୍ଚର୍ଯ୍ୟ ଲାଗୁଥିବ କି ଚିକେନ୍ଟା କେମିତି ଜିରୋ ଅଏଲ୍ରେ ହେବ, ଏହା ସମ୍ଭବ। ଯେଉଁଟା ହେଉଛି ଆମ୍ବେ କ୍ୱିନ୍ର, ଆମ୍ବେ ଆପଣ ଜାଣିଥିବେ ଯେଉଁଟାକି ୱାର୍ଲଡ଼ର ନମ୍ବର ୱାନ୍ ଡାଇରେକ୍ଟ ସେଲିଂ, ତା ଭିତରୁ ଗୋଟେ ତାଙ୍କର ପ୍ରଡ଼କ୍ଟ ହେଉଛି ଆମ୍ବେ କ୍ୱିନ୍। ଏଇଟା ହିଁ ଭାବେ ପ୍ରିପେୟାର ହେଇଛି, ଯେଉଁଟାକି ଆପଣ ଜିରୋ ଅଏଲ୍ ଆଉ ଲେସ୍ ୱାଟର୍ରେ ଆପଣ ଏଇଟା ପ୍ରିପେୟାର କରିଦେଇପାରିବେ।
ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ ଏ ୟୁଟେନ୍ସିଲ୍ଟା ହେଉଛି ଆମ୍ବେ କୁଇର ଯେଉଁଟା ହେଉଛି ମଲ୍ଟିପ୍ଲାଏ ଅଛି 18x8 ଷ୍ଟେନ୍ଲେସ୍ ଷ୍ଟିଲ୍ର ଯେଉଁଥିରେ କି ଦୁଇଟା ଫ୍ୟାସିଲିଟି ଅଛି ଆପଣଙ୍କର ଅପ୍ ଟୁ ଟାଇମ୍ ଫ୍ୟାସିଲିଟି ଆଉ ଗୋଟେ ହେଉଛି ବାଇଟା ଲକ୍।